ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ରେ ଦେଖୁଥାନ୍ତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକ୍ଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା କର୍କଟ ରାଶି ଏପ୍ରିଲ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ଏତେ ମାତ୍ରାରେ ଆସୁଛି କି ଲାଇଭ୍ରେ ଯେଉଁ ସମସ୍ୟା ଏତେ ମାତ୍ରାରେ ଆପଣମାନଙ୍କର ହେଉଛି, ହ୍ୱାଟ୍ସଆପ୍ ମଧ୍ୟ ଆପଣମାନଙ୍କର ବହୁତ ମଝିରେ ମଝିରେ ଆସୁଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଲାଇଫ୍ରେ କିଛି ସମସ୍ୟା ଉପୁଜୁଛି, ତାହେଲେ ଏତିକି ମନେ ରଖନ୍ତୁ, କିଛି ଭୁଲ୍ଭାଲ୍ ଆପଣ କରୁଛନ୍ତି ଯେଉଁଥିପାଇଁ ଆପଣଙ୍କୁ କିଛି ସମସ୍ୟା କି ଦୁଃଖ ମିଳୁଛି। ତେଣୁ ଆପଣମାନଙ୍କୁ ସବୁବେଳେ ଚେଷ୍ଟା କରନ୍ତୁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, ଏବଂ ଜୀବନର ଯଦି ଦୁଃଖ ସହୁଛନ୍ତି ସୁଖ ବି ମଧ୍ୟ ସହିବେ, ଏବଂ କର୍ମ ଦ୍ୱାରା ମଧ୍ୟ ନିଜ ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ତ କର୍କଟ ରାଶି ଯେମିତି ମାସିକ ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଯଦି ଆପଣମାନେ ଦେଖିନାହାନ୍ତି ଯାଇ ଦେଖିନିଅନ୍ତୁ, ଏବଂ ଯଦି ବା ଦେଖି ନେଇଛନ୍ତି ବହୁତ ବହୁତ ଧନ୍ୟବାଦ। କର୍କଟ ରାଶିର ମାସିକ ରାଶିଫଳ ହିସାବରେ ଯେମିତି କହିଥିଲି, ଶତ୍ରୁମାନଙ୍କର ପ୍ରତିରୋଧର ସାମ୍ନା କରିବେ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି କିମ୍ବା ଶତ୍ରୁମାନଙ୍କ ସାମ୍ନାସାମ୍ନି ଆପଣ ହେବେ, ଏବଂ କାର୍ଯ୍ୟରେ ଦୃଢ଼ ମଧ୍ୟ ରହିବେ, କାର୍ଯ୍ୟ ମଧ୍ୟ ସଫଳତା ସହ କରିବେ, ସହଯୋଗର ହାତ ମିଳିବ। ଯଦି କାହାକୁ କିଛି ସାହାଯ୍ୟ ସହଯୋଗ ଆପଣ ମାଗିବା ପାଇଁ ଚାହୁଁଛନ୍ତି, ମାଗନ୍ତୁ, ସାହାଯ୍ୟ ସହଯୋଗ ନିଶ୍ଚିତ ମିଳିବ। ଦେହ ପ୍ରାୟତଃ ସୁସ୍ଥ ରହିବ, ଦେହର କୌଣସି ସମସ୍ୟା ଦେଖାଯାଉ ନାହିଁ, ଦେହ ମଧ୍ୟ ଭଲ ରହିବ, ଆୟ ଟିକେ ମଧ୍ୟମ ଧରଣର ହେବ, ଆୟ ରୋଜଗାର ମଧ୍ୟ ମଧ୍ୟମ ରହିବା ଦ୍ୱାରା ଟିକେ ଅଧିକା ଟିକେ ପରିଶ୍ରମ ମଧ୍ୟ କରନ୍ତୁ, ଆଉ ଟିକେ ଆୟ ବଢ଼ିପାରେ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣଙ୍କର ସ୍ଥିର ରହିବେ, ଚାକିରିରେ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ, ତେଣୁ ଚାକିରିରେ ମଧ୍ୟ ଆପଣଙ୍କର ଭଲ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣ ବଢ଼ିବ, ଆୟ ରୋଜଗାର ମଧ୍ୟ ଟିକେ ବଢ଼ିବ, ବ୍ୟବସାୟରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ, ଏବଂ ଗୃହିଣୀ ଯଦି ଆପଣ ହୋଇଥିବେ, ସାଂସାରିକ ଜୀବନ ମଧ୍ୟ ଭଲ ଦେଖାଯାଉଛି, ଏବଂ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ ଚାହୁଁଥାନ୍ତି, ଇଣ୍ଟରଭ୍ୟୁରେ ମଧ୍ୟ ଟିକେ ପରିଶ୍ରମ କରନ୍ତୁ, ଚାକିରି ମଧ୍ୟ ମିଳିବାର କିଛି ଆଶା ଦେଖାଯାଉଛି। ଲଭ୍ ଲାଇଫ୍ରେ ଯଦି ଆପଣ ଥିବେ, ପ୍ରେମିକ ପ୍ରେମିକା ଭିତରେ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ, କେବଳ ଯଦି ନିଜ ବାଣୀକୁ କଣ୍ଟ୍ରୋଲ କରିନେବେ ତାହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଶେଷରେ କେତେଗୁଡ଼ା ଟିପ୍ସ ମଧ୍ୟ ଆପଣମାନଙ୍କୁ କହିବି, ସେଗୁଡ଼ିକ ମଧ୍ୟ ଫଲୋ କରନ୍ତୁ, ଲାଇଫ୍ରେ ଦେଖିବେ କୌଣସି ଦୁଃଖ କିଛି ସମସ୍ୟା କିଛି ଦୂର ହେବ। 1 ତାରିଖ ଦିନ କର୍କଟ ରାଶିରେ ଦେଖାଯାଉଛି ବ୍ୟୟ ବୃଦ୍ଧି ହେବ, କୌଣସି ଟଙ୍କା ଖର୍ଚ୍ଚ ହୋଇପାରେ କିମ୍ବା ଏମିତି କିଛି ଘର ଜିନିଷ କିଣିପାରନ୍ତି ଯେଉଁଦ୍ୱାରା କି ବ୍ୟୟ ହେବ। 2 ତାରିଖ ଦିନ କୌଣସି କାମ ପାଇଁ କାହାକୁ ଅନୁରୋଧ କରିପାରନ୍ତି, ରିକ୍ୱେଷ୍ଟ କରିପାରନ୍ତି। 3 ତାରିଖ ଦିନ ମଧ୍ୟ ଖାଇବା ପିଇବା ବୁଲିବା ମଜ ମସ୍ତି କରିବା ପାଇଁ 3 ତାରିଖ ଦିନ ମଧ୍ୟ ଭଲ ରହିବ। 4 ତାରିଖ ଦିନ ମଧ୍ୟ ସୌଜନ୍ୟମୂଳକ କିଛି କାର୍ଯ୍ୟ ଆପଣ କରିବେ, ଏବଂ ଯେଉଁଦ୍ୱାରା କି ମଧ୍ୟ ସକ୍ସେସଫୁଲ୍ ହେବେ। 5 ତାରିଖ ଦିନ ମଧ୍ୟ ଘାତଚନ୍ଦ୍ର ଦେଖାଯାଉଛି, ତେଣୁ ଗାଡ଼ି ଯାନବାହନ ସ୍କୁଟି ସାଇକେଲ କିମ୍ବା ପାଦରେ ମଧ୍ୟ ବି ଚାଲି ଚାଲି ଯଦି ଯାଉଥିବେ ସତର୍କତା ଅବଲମ୍ବନ କରିବା ଦରକାର, କିମ୍ବା ମୋବାଇଲ ମଧ୍ୟ ୟୁଜ୍ କରନ୍ତୁ ନାହିଁ ଗାଡ଼ି ଚଲାଇଲା ବେଳେ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ତେଣୁ ଏହି ଦିନ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ସକାଳୁ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 6 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କଥାକୁ ନେଇ ହେଉ କିମ୍ବା କୌଣସି ଲୋକକୁ ଆପଣ ଅପେକ୍ଷା କରିବେ, କିଛି କାର୍ଯ୍ୟ ସଫଳତା ହେବା ଦ୍ୱାରା ମନ ମଧ୍ୟ ଖୁସି ରହିବ। 7 ତାରିଖ ଦିନ ମଧ୍ୟ ଆପଣଙ୍କର ପ୍ରାଧାନ୍ୟତା ବଢ଼ିବ, ଲୋକଙ୍କ ଆପଣଙ୍କ କଥାକୁ ମାନିବେ, ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ, ତେଣୁ 7 ତାରିଖ ଦିନ ମଧ୍ୟ ଭଲ ଦିନଟି କଟିବ।
ଆଠ ତାରିଖ ଦିନ ମଧ୍ୟ ଆପଣଙ୍କର ଦେଖାଯାଉଛି ଉଚ୍ଚ ପ୍ରଶଂସା ଲାଭ, ଲୋକଙ୍କ ଦ୍ୱାରା ମଧ୍ୟ ଆପଣଙ୍କୁ ସମ୍ମାନ ମିଳିବ ଏବଂ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିପାରେ। 9 ତାରିଖ ଦିନ କୌଣସି କଥାକୁ ନେଇ ହୁଏତ ଆପଣ ଚାହୁଁଥିବା କାମ ନ ହେଇପାରେ, କିଛି କ୍ଷତି ମଧ୍ୟ ଆପଣଙ୍କର ହେଇପାରେ। ତେଣୁ ଏହି ଦିନ ଜଗନ୍ନାଥ ମନ୍ଦିର କିମ୍ବା ଗଣେଶ ଭଗବାନଙ୍କୁ ମଧ୍ୟ ଦର୍ଶନ ସକାଳୁ କରନ୍ତୁ, ଆପଣ ପାଇଁ ଭଲ ରହିବ। 10 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ଦ୍ରବ୍ୟ ନଷ୍ଟ ହେଇପାରେ ଏବଂ ଭୟ ମଧ୍ୟ ବଢ଼ିପାରେ। ଦ୍ରବ୍ୟ ନଷ୍ଟ ମାନେ କ'ଣ? ଆପଣଙ୍କର ପ୍ରିୟ ଜିନିଷ କିଛି ହଜିଯାଇପାରେ କିମ୍ବା ହାତରୁ ପଡ଼ି ଭାଙ୍ଗି ଯାଇପାରେ। ତେଣୁ ଆପଣଙ୍କର ଯେକୌଣସି ପ୍ରିୟ ଜିନିଷକୁ ଭଲ ଭାବରେ ବ୍ୟବହାର କରନ୍ତୁ, ଯତ୍ନ ସହକାରେ ରଖନ୍ତୁ, ନହେଲେ ଜିନିଷଟି ଭାଙ୍ଗି ଯାଇପାରେ କିମ୍ବା ଚୋରି ହୋଇଯାଇପାରେ ଏବଂ ମନର ଟିକେ ମଧ୍ୟ ଭୟ ଆସିପାରେ। ତେଣୁ ଶିବ ମନ୍ଦିର ଆପଣ ଏହି ଦିନ ସକାଳୁ ଟିକେ ଦର୍ଶନ କରି ନିଅନ୍ତୁ। 11 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କଥାକୁ ନେଇ ଆପଣ ଆଲୋଚନା କରିପାରନ୍ତି, ନିଜ କ୍ୟାରିୟରକୁ ନେଇ, ନିଜ ପାରିବାରିକ ସମସ୍ୟାକୁ ନେଇ କାହାର ସାଙ୍ଗସାଥି ସହ ଆଲୋଚନା କରିବେ ଏବଂ ସଲ୍ୟୁସନ୍ ବାଟ ମଧ୍ୟ ଆପଣ ପାଇଯିବେ। 12 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ପରାମର୍ଶ କରିବେ ଏବଂ ପରାମର୍ଶ ଦ୍ୱାରା ମଧ୍ୟ ତାହାର ବାଟ ଆପଣ ପାଇବେ ଏବଂ ମନ ମଧ୍ୟ ଏହି ଦିନ ମଧ୍ୟ ଭଲ ରହିବ। 13 ତାରିଖ ଦିନ ମଧ୍ୟ ଆପଣଙ୍କର ଦେଖାଯାଉଛି ଗର୍ବଭାବ, ଗର୍ବ ଅହଙ୍କାର ଟିକେ ବଢ଼ିପାରେ। ତେଣୁ ପ୍ରଥମରେ ବି ମଧ୍ୟ ବହୁତ କିଛି ଭିଡ଼ିଓରେ ମଧ୍ୟ କହିଛି, ଜୀବନର କେବେ ମଧ୍ୟ ଗର୍ବ ଅହଙ୍କାର ମଧ୍ୟ ଆଣନ୍ତୁ ନାହିଁ। ତା ସହିତ 14 ତାରିଖ ଦିନ ମଧ୍ୟ ଦେଖାଯାଉଛି ଶତ୍ରୁହାନି, ଶତ୍ରୁମାନେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତେଣୁ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ଏହି ଦିନ ଦର୍ଶନ କରନ୍ତୁ, ଶତ୍ରୁମାନେ ନାଶ ହେବେ। 15 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ମିତ୍ର ଲାଭ, ନୂତନ ମିତ୍ର କିମ୍ବା ପୁରାତନ ମିତ୍ରଙ୍କ ସହିତ ଭେଟ ହୋଇପାରେ। ତେଣୁ ଦିନଟି ମଧ୍ୟ ଆପଣ ପାଇଁ ବହୁତ ଭଲ ଯିବ, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ଭଲ ଯିବ। ଇଏ ହେଲା 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ କର୍କଟ ରାଶିର ବ୍ୟକ୍ତିମାନ ଏପ୍ରିଲ ମାସରେ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା କିଛି ଉପାୟ, ଏହି ଉପାୟ ଗୁଡ଼ିକ ମଧ୍ୟ ଆପଣ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଲାଇଫରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆପଣଙ୍କର ଆସିବ। ଯଦି ଆପଣ ଉପାୟ କରୁଥିବେ ଭଲ କଥା, ଯଦି କରୁନଥିବେ ଏବେଠୁ ଆରମ୍ଭ କରନ୍ତୁ। ମନେ ରଖନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କର ଘାତବାର ହେଉଛି ବୁଧବାର, ତେଣୁ ବୁଧବାର ଦିନ କିଛି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କିମ୍ବା ଦୂରସ୍ଥାନ କେବେ ଯାଆନ୍ତୁ ନାହିଁ, ନହେଲେ ଅନସକ୍ସେସଫୁଲ ହେବେ, ସଫଳତା ପାଇପାରି ନପାରନ୍ତି। ତେଣୁ ଶୁଭବାର ଆପଣ ପାଇଁ ହେଉଛି ସୋମବାର, ଶୁକ୍ରବାର, ରବିବାର ଓ ଶନିବାର। ଏହି ଦିନ ଆପଣ ଯାହା କରିବା କଥା କରନ୍ତୁ ଆପଣ ପାଇଁ ଶୁଭ ରହିବ। ଏବଂ ଶୁଭରତ୍ନ ଆପଣ ପାଇଁ ହେଉଛି ମୁକ୍ତା, ତେଣୁ ମୁକ୍ତା ଗୋଟେ ମଧ୍ୟ ଆପଣ ଧାରଣ କରନ୍ତୁ, ଆପଣ ପାଇଁ ମଧ୍ୟ ଶୁଭ ହେବ। ଶୁଭ ଅଙ୍କ ଆପଣ ପାଇଁ ହେଉଛି 2, 2 ଅଙ୍କ ବିଶିଷ୍ଟ ଗାଡ଼ି ନମ୍ବର, ମୋବାଇଲ ନମ୍ବର ଆପଣ ୟୁଜ୍ କରନ୍ତୁ, ଆପଣ ପାଇଁ ବେଟର୍ ହେବ। ଶୁଭ ରଙ୍ଗ ଆପଣ ପାଇଁ ହେଉଛି ସଫା ଧଳା ଓ କ୍ରିମ୍, ତେଣୁ ଏହି କଲର୍ ଡ୍ରେସ୍, ଶାଢ଼ୀ, କପଡ଼ା କିମ୍ବା କିଛି ଡ୍ରେସ୍ ମଧ୍ୟ ପିନ୍ଧିବା, ଯଦି ନ ପିନ୍ଧି ପାରୁଛନ୍ତି ତାହେଲେ କିଛି ରୁମାଲ ମଧ୍ୟ ପକେଟରେ ଏହି କଲର୍ ରଖନ୍ତୁ, ଆପଣ ପାଇଁ ଶୁଭ ହେବ। ଶୁଭ ଦେବୀ ଆପଣ ପାଇଁ ହେଉଛନ୍ତି ମାଆ ତ୍ରିପୁରା ସୁନ୍ଦରୀ, ତେଣୁ ମାଆ ତ୍ରିପୁରା ସୁନ୍ଦରୀଙ୍କର ଭକ୍ତି କରିବା, ପୂଜାର୍ଚ୍ଚନା କରି ଯଦି କରିବେ ଆପଣ ପାଇଁ ବେନିଫିଟ୍ ମିଳିବ। ଏବଂ ଆରାଧ୍ୟ ଦେବତା ଆପଣ ହେଉଛନ୍ତି ଦେବଦେବ, ମହାଦେବ ଏବଂ ଚନ୍ଦ୍ରଦେବ। ତେଣୁ ଶିବ ମନ୍ଦିର ଆପଣ ପ୍ରତ୍ୟେକ ଦିନ ଯଦି ଯାଇପାରିବେ ଆପଣ ପାଇଁ ବହୁତ ଭଲ ରହିବ। ଯଦି ଶିବ ମନ୍ଦିର ଆପଣ ନ ଯାଇପାରୁଛନ୍ତି ପ୍ରତ୍ୟେକ ଦିନ, ସୋମବାର ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଲିଙ୍ଗରେ ଆପଣ କଞ୍ଚା କ୍ଷୀର, ବେଲପତ୍ର କିମ୍ବା ଅରଖ ଫୁଲ, କନିଅର ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣ ଭଗବାନଙ୍କର କୃପାରୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ଜୀବନ ସୁଖଦମୟ ହେବ ଏବଂ ସବୁବେଳେ ମଧ୍ୟ ଭଲ ରହିବ। ତା ସହିତ ଆପଣମାନେ କହୁଛି ଖାଲି ପୂଜା ଅର୍ଚ୍ଚନା କଲେ ହେବ ନାହିଁ, କର୍ମ କରିବା ପାଇଁ ପଡ଼ିବ। ବଡ଼ଙ୍କୁ ସମ୍ମାନ କରିବେ, ବାପା ମାଆଙ୍କୁ ସମ୍ମାନ କରିବେ, ସ୍ତ୍ରୀଙ୍କୁ ସମ୍ମାନ କରିବେ, ନାରୀ ଜାତିଙ୍କୁ ସମ୍ମାନ କରିବେ, ଦୁଃଖୀ ଗରିବ ଲୋକ କିଛି ସାହାଯ୍ୟ ସହଯୋଗ ମଝିରେ ମଝିରେ କରୁଥାନ୍ତୁ। ଧନ ସମସ୍ୟା ଯଦି ଆପଣମାନଙ୍କୁ ଆସୁଥାଏ ପ୍ରତ୍ୟେକ ଦିନ ଘରେ ବାହାରେ କିଛି ଦାନା ପକାନ୍ତୁ ପକ୍ଷୀମାନଙ୍କ ପାଇଁ, ଏବଂ ମାଛର ଘର ଗୋଟେ ଘରେ ରଖନ୍ତୁ କିମ୍ବା ମାଛମାନଙ୍କୁ ଦାନା ଯାଇକି ବାହାରେ
ଖାଇବା ପାଇଁ ଦିଅନ୍ତୁ। ତା ସହିତ ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ ଦବାଇ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼୍ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ହ୍ୱାଟ୍ସଆପ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।